ବର୍ଷା ପରେ ବାଇଗଣ ଫସଲରେ ଝାଉଁଳା ଓ ଫଳପଚା ରୋଗ ଲାଗିବାର ଆଶଙ୍କା ରହିଛି। ତେଣୁ କିଆରିରେ ପାଣି ଯେପରି ଜମି ନ ରହେ ସେଥିପାଇଁ ବ୍ୟବସ୍ଥା କରନ୍ତୁ। ଝାଉଁଳା ରୋଗର ପରିଚାଳନା ପାଇଁ ପ୍ରତି ଲିଟର ପାଣିରେ 2 ଗ୍ରାମ ପ୍ଲାଣ୍ଟୋମାଇସିନ୍ ସହିତ 1 ମିଲିଲିଟର ଟେବୁ କୋନାଜଲ୍ ଫିମ୍ପିନାଶକ ମିଶାଇ ଗଛ ମୂଳ ଏବଂ ମାଟିକୁ ଭଲ ଭାବେ ଭିଜାନ୍ତୁ। ଏହା ବଜାରରେ ଫଲିକ୍ୟୁର ବା ଟେବ୍ୟୁକୋର ନାମରେ ମିଳୁଛି। ଫଳପଚା ରୋଗର ପରିଚାଳନା ପାଇଁ ପ୍ରତି ଲିଟର ପାଣିରେ 2 ଗ୍ରାମ ମେଟାଲୋକ୍ସିଲ ଓ ମାଙ୍କଜେବ୍ର ମିଳିତ ଫିମ୍ପିନାଶକ କିମ୍ବା 2 ଗ୍ରାମ ପ୍ରୋପିନେ ଫିମ୍ପିନାଶକ ମିଶାଇ ପ୍ରୟୋଗ କରନ୍ତୁ। ବଜାରରେ ମେଟାଲାକ୍ସିଲ ଓ ମାଙ୍କଜେବ୍ର ମିଳିତ ଫିମ୍ପିନାଶକ ରିଡୋମିଲ୍ ଗୋଲ୍ଡ ବା ସଞ୍ଚାର ନାମରେ ଏବଂ ପ୍ରୋପିନେ ଫିମ୍ପିନାଶକ ଆଣ୍ଟ୍ରାକୋଲ ବା ପ୍ରୋଟୋକଲ୍ ନାମରେ ମିଳୁଛି। କାଙ୍କେଡ଼ିଆ ପୋକ ପରିଚାଳନା। ବର୍ତ୍ତମାନ ସମୟରେ ବାଇଗଣ ଫସଲରେ କାଙ୍କେଡ଼ିଆ ପୋକ ଲାଗିବାର ଆଶଙ୍କା ରହିଛି। କାଙ୍କେଡ଼ିଆ ପୋକର ଉଭୟ ଭୃଙ୍ଗ ଓ ପୂର୍ଣ୍ଣାଙ୍ଗ କୀଟ ପତ୍ରର ଉଭୟ ପାର୍ଶ୍ୱରୁ ସବୁଜ ଅଂଶ କୋରି ଖାଆନ୍ତି, ଫଳରେ ପତ୍ରଗୁଡ଼ିକ ଜାଲି ଜାଲିଆ ହୋଇଯାଏ। ଆକ୍ରାନ୍ତ ପତ୍ରଗୁଡ଼ିକ ଶୁଖି ଝଡ଼ି ପଡ଼େ। ଏହି ପୋକର ପରିଚାଳନା ପାଇଁ ପ୍ରଥମେ ଉଭୟ ଭୃଙ୍ଗ ଓ ପୂର୍ଣ୍ଣାଙ୍ଗ ପୋକକୁ ହାତରେ ଧରି ନଷ୍ଟ କରିଦିଅନ୍ତୁ କିମ୍ବା କିରୋସିନ ମିଶାଇ ପାଣିରେ ପକାଇ ମାରିଦିଅନ୍ତୁ। କାଙ୍କେଡ଼ିଆ ପୋକର ପରିଚାଳନା ପାଇଁ ପ୍ରାଥମିକ ଅବସ୍ଥାରେ ପ୍ରତି ଲିଟର ପାଣିରେ 3 ମିଲିଲିଟର ନିମ୍ବ ଜାତୀୟ କୀଟନାଶକ 1500 ppm ଆଜାଡିରାକ୍ଟିନକୁ ମିଶାଇ ସିଞ୍ଚନ କରନ୍ତୁ। ରାସାୟନିକ ଉପାୟରେ ଏହି ପୋକର ପରିଚାଳନା ପାଇଁ ପ୍ରତି ଲିଟର ପାଣିରେ 2 ମିଲିଲିଟର କ୍ଲୋରୋପାଇରିଫସ୍ କିମ୍ବା 2 ମିଲିଲିଟର ପ୍ରୋଫେନୋଫସ୍ କୀଟନାଶକକୁ ମିଶାଇ ସିଞ୍ଚନ କରନ୍ତୁ। ବଜାରରେ କ୍ଲୋରୋପାଇରିଫସ୍ କୀଟନାଶକ ଟ୍ରାଇସେଲ ବା ପ୍ରିମେନ୍ ଏବଂ ପ୍ରୋଫେନୋଫସ୍ କୀଟନାଶକ ପ୍ରହାର ବା ପ୍ରୋଧନ ନାମରେ ମିଳୁଛି।